କଳାକାରଙ୍କ ସାଧନା ସଫଳତା, କଳାକାରଙ୍କ ଯନ୍ତ୍ରଣା ଅକୁହା କଥା, କଳାକାରଙ୍କ ପ୍ରେରଣା ସୃଷ୍ଟି ସମ୍ଭାର, କଳାକାରଙ୍କ ଭାବନା ହୃଦୟର ସ୍ୱର, କଳା ଆଉ କଳାକାରଙ୍କ ସୂତ୍ରଧର ଅମୃତ କଳାକାର, ଅମୃତ କଳାକାର। ନମସ୍କାର, ଅମୃତ କଳାକାର ଅକୁହା କଥାକୁ ମୁଁ ସ୍ୱାଗତ କରୁଛି ରାଜକିଶୋର। ଆଜି ଆମ ସହିତ ଯେଉଁ ବିଶିଷ୍ଟ ଅତିଥି ଅଛନ୍ତି ତାଙ୍କ ବାବଦରେ କହିବା ଦୁର୍ଘ ମାତ୍ର, କାରଣ ଚିହ୍ନା ବ୍ରାହ୍ମଣର ଯେପରି ପଇତାର ଆବଶ୍ୟକତା ନଥାଏ ଠିକ୍ ସେହିପରି ତାଙ୍କ ବାବଦରେ ପରିଚୟର ଆବଶ୍ୟକତା ନାହିଁ। ଆଉ ଆଜି ଆମେ ତାଙ୍କୁ ଆମ ଅନୁଷ୍ଠାନରେ ପାଇଛୁ, ବହୁତ ଗର୍ବ କରୁଛୁ ଏଇଥିପାଇଁ ଯେ ଅନେକ କଳାକାର ଅଛନ୍ତି, ଆମ ମତରେ ସେ ଜଣେ ଅମୃତ କଳାକାର ଯାହାଙ୍କର ସାନ୍ନିଧ୍ୟ ଆଜି ଲାଭ କରିବୁ ଏବଂ ତାଙ୍କ ସହିତ ଆଉ କିଛି ଅକୁହା କଥା ସାଉଣ୍ଡ ନେବୁ। ଆଉ ତାଙ୍କର ଦିଗ୍ଦର୍ଶନ ଆଜିର କଳାକାର ଯୁବପିଢ଼ିକି କିପରି ରହିବ ତାହା ହିଁ ତାଙ୍କଠୁ ସାଉଣ୍ଡ ନେବୁ। ଆଜ୍ଞା ନମସ୍କାର। ନମସ୍କାର। ମୁଁ ପ୍ରଥମରୁ କହିଦେଇଛି ଯେ ଭାଇଙ୍କର ପରିଚୟର ଆବଶ୍ୟକତା ନାହିଁ, ଆଉ ଓଡ଼ିଶାର ସମସ୍ତେ ଜାଣିଛନ୍ତି ଅମରେନ୍ଦ୍ର ନାଥ ମହାନ୍ତି। ଆପଣ ଆପଣଙ୍କର କଳାର ଯେଉଁ ଯାଦୁକାରୀ କଳାର ସାଧନା ସବୁକିଛି ଦେଖେଇ ଯାଇଛନ୍ତି। ଆପଣ ଜଣେ ସଫଳ ମାନେ ରାଜା ହିସାବରେ ଆଜି ଅଛନ୍ତି, ଆପଣଙ୍କୁ କିଏ ମାନେ ସଙ୍ଗୀତର ସମ୍ରାଟ କହୁଛନ୍ତି, କିଏ ବାଦଶାହ କହୁଛନ୍ତି, କିନ୍ତୁ ଆପଣ ପ୍ରକୃତ ଜଣେ ଅମୃତ କଳାକାର। ଏବେ ଆପଣଙ୍କର ସଙ୍ଗୀତ ଉପରେ କ'ଣ ସବୁ ଯୋଜନା ରହିଛି? ଯୋଜନା ତ ଅନେକ, କେତେ ଦୂର ଯୋଜନା କାର୍ଯ୍ୟକାରୀ ହେବ ତାହା ମହାପ୍ରଭୁଙ୍କ ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ଗୋଟିଏ କଥା ପାଇଁକି ମୋର ଆତ୍ମତୃପ୍ତି ଆତ୍ମସନ୍ତୋଷ ଅଛି, ସେଇଟା ହେଲା ସମସ୍ତେ ବର୍ତ୍ତମାନ ଯେଉଁ କହୁଛନ୍ତି ମ୍ୟୁଜିକ୍ ମାର୍କେଟ୍ ଇଜ୍ ପଲ୍ୟୁଟେଡ଼, ତେଣୁ ପଲ୍ୟୁସନ୍ ଖାଲି ରୋଡ଼ରେ ନାହିଁ, ସବୁ ଜାଗାରେ ଅଛି, ତେଣୁ ମ୍ୟୁଜିକ୍ରେ ମଧ୍ୟ ଅଛି, କାରଣ ବହୁତ ଗୀତ କପି ହେଉଛି, କପି ଗୀତ ଆସୁଛି, ଏଭଳି ସବୁ ବିଭିନ୍ନ ପ୍ରକାର ଆପଣଙ୍କର ହ୍ୱାଟ୍ସଆପ୍ଠୁ ନେଇକି ଆମର ଓଡ଼ିଆ ସିନେମାରେ ଗୀତକୁ କେଉଁ ଗୀତରୁ କପି ହେଇଛି ସବୁ ଆସୁଛି, ଲୋକ ଦେଖୁଛନ୍ତି, କପି ଗୀତ ବୋଲି କହୁଛନ୍ତି, କପି ସିନେମା ବୋଲି କହୁଛନ୍ତି। ଇଏ ସବୁ ଯଦି ଆପଣ କୁହନ୍ତି ଇଜ୍ ଏ ପଲ୍ୟୁଟେଡ଼ ଆଟ୍ମୋସ୍ଫିୟର ଭିତରେ, ମୁଁ ଏଇଥିପାଇଁ ଆତ୍ମସନ୍ତୋଷ ଲାଭ କରୁଛି ଯେ ମୁଁ ଭଲ ଗୀତ କଥା ଚିନ୍ତା କରୁଛି, ଭଲ ଗୀତ କରୁଛି ଏବଂ ନିଜସ୍ୱ ଶୈଳୀ ବା ନିଜସ୍ୱ ଅଭିଜ୍ଞତାରୁ ଗୀତ କରୁଛି। ପ୍ରଭୁ ଦେଇଥିବା ଯେଉଁ ଟିକକ ବିଦ୍ୟା ବା ଗୁଣ ତାକୁ ୟୁଟିଲାଇଜ୍ କରିକିରି ତାକୁ ଉପଯୋଗ କରିକି ଗୀତ କରୁଛି, ତେଣୁ ସେଇଟା ମୋତେ ଆତ୍ମସନ୍ତୋଷ ଦେଉଛି ଆଣ୍ଡ ଆଇ ଆମ୍ ହାପି ୱିଥ୍ ଦ୍ୟାଟ୍। ଆପଣ ଏକାଧାରାରେ କଣ୍ଠଶିଳ୍ପୀ ସହିତ ଅନେକ ସଙ୍ଗୀତର ବିଭିନ୍ନ ଧାରାରେ ଆପଣ ମଧ୍ୟ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ପ୍ରତିଟି କାର୍ଯ୍ୟକ୍ରମରେ ସବୁଥିରେ ମଧ୍ୟ ସଫଳତା ପାଇଛନ୍ତି। ଆପଣ ଆଜିର ଯୁବପିଢ଼ିକି ବା ମୁଁ କହୁଛି ଯେଉଁ ଅପକମିଂ ମ୍ୟୁଜିକ୍ ଜେନେରେସନ୍ ଯେଉଁ ଆସୁଛି, ତ ଆପଣଙ୍କର କେବଳ ଆଡ଼ଭାଇସ୍ କ'ଣ ରହିବ ଯେ ବର୍ତ୍ତମାନ କ'ଣ ଆମର କମି ରହୁଛି ଓଡ଼ିଶାରେ ଆଉ କ'ଣଟା ଅଧିକା ହେଇଛି? ପ୍ରଥମ କଥା, ଏ ପ୍ରଶ୍ନର ଉତ୍ତରରେ ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପ୍ରଥମେ କରିବି ଯେ ବର୍ତ୍ତମାନ ଆଗାମୀ ପିଢ଼ି ଯେଉଁ ଆସୁଛନ୍ତି ସେମାନଙ୍କୁ ଉପଦେଶ ଦେବା ଉଚିତ କି, କେତେ ଦୂର ସେମାନେ ଉପଦେଶ ଗ୍ରହଣ କରିବାକୁ ଆଗ୍ରହୀ ବା ଇଚ୍ଛୁକ? କାରଣ ମୁଁ ଯେତିକି ଲକ୍ଷ୍ୟ କରୁଛି ଏବେ ସମସ୍ତେ ସବୁକିଛି ଜାଣିଛନ୍ତି ବୋଲି ଧରି ନେଇଛନ୍ତି ମନ ଭିତରେ, ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ମରିବା ଯାଏ ଶିଖିବା ସରେନି, ଏଇଟା ହେଉଛି ସତ୍ୟ। ଏବଂ ମୁଁ ଭାବେ ଯେ ଯେମିତି ଗୋଟେ ହାତୀର ବି ପିମ୍ପୁଡ଼ିଠୁ ଶିଖିବାର ଅଛି, ପିମ୍ପୁଡ଼ିର ମଧ୍ୟ ହାତୀଠୁ ଶିଖିବାର ଅଛି, ତେଣୁ ଆମେ କ'ଣ ଗୋଟେ ଆମର ସବଜେକ୍ଟ ପଢ଼ା ହେଉଥିଲା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ମେଟ୍ରିକୁଲେସନ୍ରେ ଆଣ୍ଟ ବୋଲି ପିମ୍ପୁଡ଼ି, ପିମ୍ପୁଡ଼ିଠୁ ଆମେ କ'ଣ ଶିଖୁ? ସଞ୍ଚୟ, ସେ କେମିତି ସେଭିଂ କରେ, ସେଭ୍ କରେ।
ତେଣୁ ସେମିତି ମଣିଷ ଭଳିଆ ମଧ୍ୟ ଗୋଟେ ବୁଦ୍ଧିମାନ ଲୋକ ସେ ମଧ୍ୟ ଯିଏ ପଣ୍ଡିତ ଜ୍ଞାନ ପ୍ରକାଶ ଘୋଷ ସିଏ ମଧ୍ୟ କହିଥିଲେ ଯେ ତୁ କାକେ ଗୁରୁ କରବି ତୋ ସବି ଗୁରୁ ପଥ ଗୁରୁ ଆପଣ ଦେଖନ୍ତୁ ବଗଠୁ ଆପଣ କ'ଣ ଶିକ୍ଷା କରିବେ ଯେ ତାର ଏକାଗ୍ରତା ଆମେ ଯେଉଁ କାମଟା କରୁଛୁ ସେଥିରେ ଆମର ଏକାଗ୍ରତା ଲାଗିବା ଦରକାର ସେ ଯେମିତି ଏକାଗ୍ର ଭାବରେ ମାଛକୁ ନିଷ୍ଠାକୁ ଅନେଇକି ରହିଥାଏ ତେଣୁ ସମସ୍ତଙ୍କ ଶିଖିବାର ଅଛି କିନ୍ତୁ ମୁଁ ଯେତିକି ଲକ୍ଷ୍ୟ କଲିଣି ଆମର ଗୋଟେ ଏଇଟା ଦୁଃଖର କଥା ଯେ ଆମର ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି ସେମାନେ ସବୁ ଶିଖିଯାଇଛନ୍ତି ବୋଲି ଭାବୁଛନ୍ତି ତେଣୁ ମୁଁ ଆଜିକାଲି କାହାକୁ କୌଣସି ଉପଦେଶ ଦେବା ବନ୍ଦ କରିଦେଇଛି ନାଇଁ ଆପଣ ତ ବଢ଼ିଆ କଥାରେ କହିଲେ କିନ୍ତୁ ଯେ ଜଣଙ୍କର ପାଞ୍ଚଟି ପୁଅ ଭିତରେ ତିନିଟି ପୁଅ ଭଲ ହେଉଛନ୍ତି ଗୋଟେ ବାପର ପାଞ୍ଚଟି ପୁଅ ଅଛନ୍ତି ସେ ଦୁଇଟି ପୁଅ ମାନେ ସଂସ୍କାରବାଦୀ ହେଉଛନ୍ତି ଆଉ ଦୁଇ ଜଣ ତ ରାସ୍ତାରୁ ବାହାରି ଯାଉଛନ୍ତି କିନ୍ତୁ ବାପର କର୍ତ୍ତବ୍ୟ ହେଲା ଯେ ସେ ପିଲାଙ୍କୁ ଯାହା ହେଲେ ସଂସ୍କାର ଦେଇ ଚାଲିବେ ପୁଅ ଗ୍ରହଣ କରିକି ନ କରୁ ତ ସେଇ ଆଳରେ ଆଜି ସଙ୍ଗୀତ ଅପେକ୍ଷା ଗୀତ ବୋଧେ ବହୁତ ଚାଲିଛି ମାନେ ଯାହାର ମିନିଂ କିଛି ରହୁନି ଏ ବାବଦରେ ପ୍ରତିକ୍ରିୟା ତ ନିଶ୍ଚିନ୍ତ ରହିବ ନା ନା ସବୁଦିନେ ଥିଲା ସବୁଦିନେ ଯେତେବେଳେ ବୈଷ୍ଣବ ପାଣି ତାଙ୍କର ଯେଉଁ ଧାରା ଆଜି ବୈଷ୍ଣବ ପାଣି ଗୀତିନାଟ୍ୟ ଗୋଟେ ସମୟରେ ଏମିତି ହେଲା ଯେ ତାଙ୍କର ସେ ଗୀତିନାଟ୍ୟ ଆଉ ଲୋକ ଦେଖିବାକୁ ପସନ୍ଦ କଲେ ନାହିଁ ତେଣୁ ତାଙ୍କର ଫ୍ରଷ୍ଟ୍ରେସନ୍ ଆସିଲା ଇତ୍ୟାଦି ଇତ୍ୟାଦି ସବୁ ଯୁଗରେ ଥିଲା ପରିବର୍ତ୍ତନ ଅଛି ସବୁ ଜିନିଷରେ ଅଛି ଆପଣ ସଙ୍ଗୀତ କୁହନ୍ତୁ ସେ ନାଟକ କୁହନ୍ତୁ ଚଳଚ୍ଚିତ୍ର କୁହନ୍ତୁ ସବୁ ଏବଂ ପରିବର୍ତ୍ତନ ମଧ୍ୟ ହେବା ଉଚିତ ପରିବର୍ତ୍ତନକୁ ସ୍ୱାଗତ କରାଯିବା ଉଚିତ କିନ୍ତୁ ପରିବର୍ତ୍ତନଟା ଗୋଟେ ଫେୟାର୍ ୱେରେ ହେଲେ ବହୁତ ଭଲ ଯଦି ପରିବର୍ତ୍ତନଟା ଅନଫେୟାର ୱେରେ ଚାଲେ ତାହେଲେ ସେଇଟା ଆମକୁ ଆଗକୁ ବଢ଼ିବାକୁ ଦେବନି ବରଂ ପଛକୁ ଠେଲି ନେବ ଆଗକୁ ବଢ଼ିବାକୁ ଦେବନି ତେଣୁ ମୋର କହିବା କଥା ଓଡ଼ିଶାରେ ଯେଉଁମାନେ ଚାହୁଁଛନ୍ତି ସଙ୍ଗୀତକୁ ଆଜିକାଲି ତ ସଙ୍ଗୀତକୁ ଆମ ସମୟରେ ନଥିଲା ବହୁତ କଷ୍ଟ ଥିଲା କାରଣ ଆଭିନ୍ୟୁଜ୍ ବହୁତ କମ୍ ଥିଲା ସଙ୍ଗୀତକୁ ପ୍ରୋଫେସନ୍ କରି ବଞ୍ଚିବାଟା ବହୁତ କଷ୍ଟସାଧ୍ୟ ଥିଲା କିନ୍ତୁ ଯାହା ହଉ ବର୍ତ୍ତମାନ ସେ ସମୟ ଚାଲିଯାଇଛି ବର୍ତ୍ତମାନ ଜଣେ ସଙ୍ଗୀତକୁ ପ୍ରୋଫେସନ୍ କରିକିରି ବଞ୍ଚିପାରିବ ଜୀବିକା ନିର୍ବାହ କରିପାରିବ ପରିବାର ମଧ୍ୟ ପୋଷୁଛନ୍ତି ପୋଷୁଛନ୍ତି ଏବଂ କରିପାରିବ ମଧ୍ୟ ହୁଏତ ମୁଁ କହିପାରିବିନି ସେ ଦସ୍ତଲା କୋଠା କରିପାରିବ କି ନାହିଁ କିନ୍ତୁ ଗୋଟେ ସାଧାରଣ ଜୀବନଯାପନ କରିପାରିବ ଆଉ ଆମ ପାଇଁକି ସେଇଟା ଗୋଟେ ପ୍ୟାଜନ୍ ଥିଲା ପ୍ୟାଜନ୍ରୁ ପ୍ରୋଫେସନ୍ ହେଇଗଲା ତେଣୁ ଆମେ କେବେ ମୁଁ ଜନ୍ମ ହୋଇନଥିଲି ଭାବିକି ଯେ ଆସି ଗୀତ କରିବି ଏଠି ତେଣୁ ସିଏ ହଉ ହଉ ହେଇଗଲା ତେଣୁ ଆଜିର ପିଢ଼ି ଯେଉଁମାନେ ଗୀତ କରିବାକୁ ଚାହୁଁଛନ୍ତି ସେମାନେ କିଛି ମୂଳଦୁଆ ନେଇକି ଆସନ୍ତୁ ମୋର ଇଚ୍ଛା ବହୁତ ବଢ଼ିଆ କଥା ମୋର ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣଙ୍କର ଯେଉଁ ସଙ୍ଗୀତ ଧାରା ଆସିଛି ଅନେକ ଭଜନ ଅନେକ ଚଳଚ୍ଚିତ୍ର ଗୀତ ମାନେ ବ୍ୟକ୍ତିଗତ ଭାବରେ ମୁଁ ବହୁତ ଶୁଣିଛି ଆଉ ସମସ୍ତେ ଓଡ଼ିଶାରେ ସମସ୍ତେ ବି ଜାଣିଛନ୍ତି ଆପଣଙ୍କର ଯେତେ ସବୁ ପପୁଲାର ଗୀତ ହେଇଛି ମ୍ୟାକ୍ସିମମ୍ ଗୀତ ପପୁଲାର ହେଇଛି ମାନେ ସର୍ବସାଧାରଣରେ ମଧ୍ୟ ମାନେ କ'ଣ ଗୋଟେ ଜ୍ଞାନୀଠୁ ଲଗେଇକି ଯେକୌଣସି ବର୍ଗର ଲୋକଙ୍କୁ ଟଚ୍ କରିଛି ସବୁ ବର୍ଗର ଲୋକଙ୍କ ପାଇଁ ଆପଣ ଗୀତ ବନେଇଛନ୍ତି ସେଇ ଯେଉଁ ମାର୍ଗୀ ସଙ୍ଗୀତର ଧାରା ଆପଣଙ୍କର ସେ ଯେଉଁ ଗୀତ ଭିତରେ ଯେଉଁ କମ୍ପିଟିସନ୍ ଭିତରେ ଆପଣ ଦେଇଛନ୍ତି ସେଇଟା ଗୋଟେ ନିଆରା ନିଶ୍ଚିନ୍ତ ତ ସେମିତି ଆଜିର ଦିନରେ ଯଦି ଆପଣଙ୍କୁ ଯେଉଁ ଜେନେରେସନ୍ କଥା କହିଲେ ଜେନେରେସନ୍ ଚାହୁଁଛନ୍ତି ଯେ ଏଇ ଆପଣଙ୍କର ଭିତରେ ଗୋଟେ ମାର୍ଗୀ ଚିନ୍ତାଧାରା ରହିଛି ମୁଁ ଏଇ ଗୀତର କେମିତି କରିବା ଦରକାର ଆପଣ ସ୍ପେଶାଲାଇଜ୍ ହେଉଛନ୍ତି ସେ ଜାଗାରେ ଗୋଟେ ହତ୍ୟା ହେଉଛି ତ ସଙ୍ଗୀତର ସେଟା ହତ୍ୟା ହେଉଛି ନା ନାହିଁ ଆପଣ ଭାବୁଛନ୍ତି ନାହିଁ ସେଇ ସୋରେ ଆମକୁ ବି ଯିବାକୁ ପଡ଼ିବ ନାଇଁ ନାଇଁ ମୋର କହିବା କଥା ଆପଣ ଯାହା କହିଲେ ମୋ ବିଷୟରେ ବହୁତ ବେଶୀ କହିଲେ ସେୟା ନୁହଁ ଆଉ ଯଦି ବି ମୁଁ ଚିନି ହେଇଥିବି ମୁଁ ଜାଣିନି ମୁଁ କେତେ ମିଠା କାରଣ ଚିନି ନିଜେ ଜାଣେ କି ସେ କେତେ ମିଠା କି ନାହିଁ ତେଣୁ ମୁଁ କହିପାରିବିନି କ'ଣ ମୁଁ କେତେ ଦୂର ମୋ ଲୋକଙ୍କ ଭିତରକୁ ବା ଲୋକଙ୍କ ହୃଦୟକୁ ସ୍ପର୍ଶ କରିପାରିଛି ବା ମୋର କ'ଣ ନିଜସ୍ୱ ଶୈଳୀ ରହିଛି ମୁଁ କହିପାରିବିନି ତା ଲୋକ କହିବେ
ଏବଂ କହିବା ମଧ୍ୟ ଉଚିତ। ଲୋକ ମଧ୍ୟ କହୁଛନ୍ତି, ଲୋକ ମଧ୍ୟ ଜାଣିଛନ୍ତି ସମସ୍ତେ, ଆବାଳ ବୃଦ୍ଧ ବନିତା ଓଡ଼ିଶାର ପୁରପଲ୍ଲୀ ସବୁଠି। ଆପଣ ମୁଁ ଆପଣଙ୍କ କଥା ଆପଣଙ୍କୁ ପଚାରୁଛି ବା ଆପଣଙ୍କୁ ପ୍ରଶ୍ନ ପଚାରୁଛି, ସେ କଥା ନୁହେଁ, ସମସ୍ତେ ଜାଣିଛନ୍ତି, ଆପଣ ପ୍ରୁଫ୍ କରେଇଛନ୍ତି। ସେଇ କଥାଟା ଏଇଥିପାଇଁକି ଆମେ ପଚାରିବାକୁ ଚାହୁଁଛୁ ଯେ ଆପଣ ସେଇ ଯେଉଁ ମାର୍ଗୀ ଜିନିଷଟା ଆମେ ଆଉ ଆଜି ବହୁତ ପାଉନୁ ସେ ଜିନିଷଟାକୁ। ସେଇ ତ କହିଲି, ଯଦି ଆପଣ ଆପଣଙ୍କର ନିଜସ୍ୱ ନିଜତ୍ୱଟାକୁ ରଖିବେ, ନିଜସ୍ୱ ଶୈଳୀଟାକୁ ମେଣ୍ଟେନ୍ କରିବାକୁ ଚାହିଁବେ, ତାହେଲେ ସପୋଜ୍ ମୁଁ ମେଲୋଡ଼ି ଭଲ ପାଏ, ସେଇ ମେଲୋଡ଼ିକୁ ମୁଁ ଛାଡ଼ିକରି କିଛି କରେ ନାହିଁ, ସେ ଚାଲୁ ଗୀତଟା ହଉ ପଛେ ତା ଭିତରେ ଆପଣ ମେଲୋଡ଼ି ପାଇବେ, ଏବଂ ସେଇଟା ମୁଁ ମୋର ନିଜସ୍ୱ ବୁଦ୍ଧି ବା ନିଜ ଭଗବାନ ଦେଇଥିବା ସେଇ ଯେତିକି ମୋତେ ଶକ୍ତି ବା ଯାହା ଦେଇଛନ୍ତି ତାରି ଭିତରେ ମୁଁ ଚେଷ୍ଟା କରେ। ମୁଁ ଇନଫ୍ଲୁଏନ୍ସଡ୍ ହେଇଛି, ଯେ ଗୋଟେ ଭଲ ଜିନିଷ ଶୁଣିକରି ମୁଁ ଇନଫ୍ଲୁଏନ୍ସଡ୍ ହେଇଛି, ଏବଂ ତା'ଠୁ କେମିତି ଆଉ ଟିକେ ଭଲ କରିପାରିବି ବି ଚେଷ୍ଟା କରିଛି ମନ ଭିତରେ, କିନ୍ତୁ ମୁଁ ସିଧାସଳଖ ଆଣିକରି କିଛି ଥୋଇ ନାହିଁ, ଯାହା ମୋର ନିଜସ୍ୱକୁ ବା ନିଜତ୍ୱକୁ ହରେଇ ଦେବି ଯେଉଁଠି ସେ କାମ କରିନାହିଁ। ତେଣୁ ସେଇଥିପାଇଁକି ମୋର ଆଗାମୀ ପିଢ଼ିକି କହିବା କଥା ଯେ ସେମାନେ ସବୁବେଳେ ଯେଉଁ ଇଣ୍ଡିଭିଜୁଆଲିଟି ସେଇଟାକୁ ମେଣ୍ଟେନ୍ କରି ଚାଲନ୍ତୁ। ନିଶ୍ଚିନ୍ତ ସାଧୁବାଦ କଥା। ଆପଣଙ୍କ ମୁହଁରୁ ଯଦି ଆମେ ଚାହିଁବୁ ଆପଣଙ୍କର ସେ ଯେଉଁ କମ୍ପୋଜିସନ୍ ସ୍ପେସିଫିକ୍ ମିଛ ଦୁନିଆରେ ସେ ଗୀତ ମାନେ ବହୁତ ଭଲ ଲାଗେ, ତାର ଲେଖା ଆଉ ଗୀତ ସବୁ ପ୍ରକାର ଗୋଟେ ଧାଡ଼ି ଶୁଣେଇ ପାରିବେ। ସେ ଗୀତ ମୁଁ ଭିକାରୀମାନଙ୍କ ପାଇଁ କରିଥିଲି ଏବଂ ଲେଖିଥିଲେ ମୋର ବନ୍ଧୁ ଶୀର୍ଷାନନ୍ଦ ଦାସକାନନ୍ଙ୍କ। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ଶିବ ଜଗନ୍ନାଥ, ତାରି ପାରେ ସେହି ମାରି ପାରେ ସେହି ଗୋଟିଏ ହାତ, ଜଗନ୍ନାଥ ଶିବ ଜଗନ୍ନାଥ। ବାଃ, ବହୁତ ବଢ଼ିଆ। ମାନେ ଗୀତରେ ଭାବ ଅଟୋମେଟିକାଲି ଜଣେ ପୁରା ସେ କ୍ୟାରେକ୍ଟରକୁ ପଳେଇବ, ସେଇଟା ହିଁ ବଡ଼ ଜିନିଷ। କାରଣ ଭାବର ଅଭାବ ହେଲେ ହୃଦୟକୁ ଛୁଇଁବନି, ତେଣୁ ସେଇଟା ଆମେ ଯେଉଁ ଗୀତ ବି ଗାଉ ୱି ସୁଡ୍ ଗୋ ୱିଥ୍ ଦ ମୁଡ୍, ତେଣୁ ସେଇଟାକୁ ବି ମୋର ସବୁ କମ୍ପୋଜିସନରେ, ସେ ଆଧୁନିକ ହଉ ଭଜନ ହଉ ଯାହା ବି ହଉ, ଆଇ ଗିଭ୍ ଇମ୍ପୋର୍ଟାନ୍ସ ଟୁ ଦ୍ୟାଟ୍। ଆପଣଙ୍କୁ ଗୋଟେ ମାନେ ଏଟା ଗୋଟେ ସିଲି କ୍ୱେଶ୍ଚନ୍ ହେଇପାରେ, କିନ୍ତୁ ମୋର ବି ଗୋଟେ ଜାଣିବାକୁ ଇଚ୍ଛା ଅଛି, ଯେଉଁମାନେ ଅପକମିଂ କମ୍ପୋଜର ଯେଉଁମାନେ ଆଜି କରୁଛନ୍ତି ସେମାନେ ମଧ୍ୟ ବହୁତ ଜାଣିପାରିବେ, ଗୋଟେ କମ୍ପୋଜିସନ୍ର କିଛି ଗୋଟେ ନିର୍ଦ୍ଦିଷ୍ଟ ଶୈଳୀ ଅଛି ନା ଏଟା ଗୋଟେ ଫ୍ଲୋ? କମ୍ପୋଜିସନ୍ର ଦେଖନ୍ତୁ, କେମିତି ଭଲ ଗୀତ ଗାଇବ ଶିଖାଯାଇପାରେ, କେମିତି ଭଲ ଲେଖିବ ବା ସ୍ୱର କରିବ ଶିଖାଯାଇପାରିବ ନାହିଁ। ହଁ, ଏତିକି ଶିଖାଯାଇପାରେ ଯେମିତି ଗୀତରେ ଆମେ ରୋଗ କହୁଛୁ, ପ୍ରଥମ ଧାଡ଼ି ଯଦି ରରେ ଛିଣ୍ଡିଛି ତାହେଲେ ଦ୍ୱିତୀୟ ଧାଡ଼ି ମଧ୍ୟ ରରେ ଛିଣ୍ଡିବ, ଏଇ କଥା ଆପଣ କହିପାରନ୍ତି, କିନ୍ତୁ ଗୀତଟା କେଉଁ ଭାବରେ ଲେଖିବେ କେମିତି ଲେଖିବେ ସେଇଟା କେବଳ ଈଶ୍ୱର ଦତ୍ତ, ଆଉ ତା ଉପରେ କିଛି ଟିପ୍ସ ଦେବା କହିବା ଅଯୌକ୍ତିକ, ଠିକ ନୁହଁ, ସେଇଟା କେବଳ ପ୍ରଭୁଙ୍କ କରୁଣା, ସେଟା ମାନେ ଗୋଟେ ମାନସିକ ଚେତନାର ଜନ୍ମ, ମାନସିକ ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ ମାନସିକ ଚେତନାର ଜନ୍ମ। ଆପଣଙ୍କର ଚରିତ୍ର ଯେଭଳି, ଆପଣଙ୍କର ଜୀବନଶୈଳୀ ଯେଭଳି, ଆପଣଙ୍କ ସ୍ୱର ମଧ୍ୟ ସେଇଭଳି ହେବ। ଆପଣଙ୍କର ଆପଣ
କଣ୍ଠଶିଳ୍ପୀ ହିସାବରେ ଏବଂ ଜଣେ କମ୍ପୋଜର୍, ମ୍ୟୁଜିକ୍ ଡିରେକ୍ଟର ହିସାବରେ ଆଉ କେବେ କେବେ ଲେଖିବିଛନ୍ତି, ଆପଣଙ୍କୁ କେଉଁ ୱିଙ୍ଗସ୍ଟା ଆପଣଙ୍କୁ ବେଶୀ ଆନନ୍ଦ ଦେଇଛି? ତିନିଟା ଯାକ, ତିନିଟା ଯାକ, କାରଣ ଯେଉଁଥିରେ କ୍ରିଏଟିଭିଟି ଅଛି, ଖାଲି ଗୀତ ନୁହେଁ, ମୁଁ ଗଛ ଆଣି ଲଗେଇବି ସେଥିରେ ମୋର ଆଗ୍ରହ ଅଛି, ମୁଁ ଜୀବଜନ୍ତୁ ପୋଷିବି ସେଥିରେ ମୋର ଆଗ୍ରହ ଅଛି। ସୋ ନେଚରକୁ ଭଲ ପାଇବା ଯଦି ନାହିଁ ତାହେଲେ କ୍ରିଏଟିଭିଟି ନାହିଁ, ତାହେଲେ ନେଚର ଇଜ୍ ଏ କ୍ରିଏସନ୍ ଅଫ୍ ଗଡ୍। ଇଫ୍ ୟୁ ହାଭ୍ କ୍ରିଏଟିଭିଟି ୟୁ ମଷ୍ଟ ହାଭ୍ ଲଭ୍ ଟୁୱାର୍ଡ଼ସ୍ ଦ ନେଚର। ତେଣୁ ଯେଉଁମାନଙ୍କର କ୍ରିଏଟିଭିଟି ଅଛି ସବୁଥିରେ ସେମାନଙ୍କର ରୁଚି ଅଛି ତ ସେଇଟା ସେମାନଙ୍କୁ ଆନନ୍ଦ ଦିଏ, ତାଙ୍କୁ ଭଲ ଲାଗେ। ତେଣୁ କ୍ରିଏସନ୍ରେ ହିଁ ଖୁସି, ମୁଁ ଗାଇଲେ ଖୁସି, ଲେଖିଲେ ଖୁସି, ସୋଲୋ କଲେ ଖୁସି, ଗିଭ୍ସ ମି ଇକ୍ୱାଲ ପ୍ଲେଜର, ଇକ୍ୱାଲ ପ୍ଲେଜର। ଆମେ ଯାହା ଶୁଣିଛୁ ଏବଂ ଜାଣିଛୁ ତାହା ମଧ୍ୟ ସତ୍ୟ, ଯେମିତି ଅନେକ ଓଡ଼ିଶାର ପ୍ରତିଷ୍ଠାଧାରୀ ସିଙ୍ଗରଙ୍କ ସହିତ ଅନୁଣିଆ ସିଙ୍ଗର, ବମ୍ବେର ବଲିଉଡ଼ର କିଛି ସିଙ୍ଗର ଆପଣଙ୍କ ସହିତ କାମ କରିଛନ୍ତି, ଏବଂ କୁହାଯାଏ ମଧ୍ୟ ସୋନୁ ନିଗମକୁ ଆପଣ ପ୍ରଥମେ ବ୍ରେକ୍ ଦେଇଥିଲେ, ଏ କଥା ମଧ୍ୟ ଆମେ ଶୁଣିଛୁ। ଓଡ଼ିଶାରେ ଓଡ଼ିଆ ଗୀତ ଗାଇବା ପାଇଁ ସୋନୁଙ୍କୁ ସେ ତାଙ୍କ ବାପା ମୋ ପାଖକୁ ନେଇକି ଆସିଥିଲେ, ବହୁତ ବର୍ଷ ତଳ କଥା। ମାନେ ଆପଣ ଏମିତି ଅନେକଙ୍କୁ କିଛି କିଛି ବ୍ୟାକ୍ଅପ୍ ଦେଇଛନ୍ତି? ଖାଲି ଓଡ଼ିଶୀ ନୁହେଁ, ପାମେଲା ଜୈନ ଜଣେ ଫିମେଲ୍ ସିଙ୍ଗର ବମ୍ବେର, ବହୁତ ଓଡ଼ିଆ ଗୀତ ଗାଇଲେଣି, ନାଗରେ ତାଙ୍କୁ ମଧ୍ୟ ପ୍ରଥମେ ମୁଁ କିଣିଥିଲି, ବହୁତ ଅଛନ୍ତି, ବହୁତ ଅଛନ୍ତି। ତ ଆମେ ଜାଣିଛୁ, ଆମେ ସବୁ କଥା ଜାଣିଛୁ, ଆପଣ ଅନେକଙ୍କୁ ବ୍ୟାକ୍ଅପ୍ ଦେଇଛନ୍ତି, ଆପଣ କହିପାରିବେ କି ଆପଣଙ୍କୁ କେଉଁମାନେ ବ୍ୟାକ୍ଅପ୍ ଦେଇଛନ୍ତି ଜୀବନରେ, ସେମାନଙ୍କ ନାଁ ଯଦି ଆପଣ ଧରୁଛନ୍ତି? ଶୁଣନ୍ତୁ, ଶିଖିଛି ବହୁତ ଲୋକଙ୍କଠୁ, କିନ୍ତୁ ମୋତେ ବ୍ୟାକ୍ଅପ୍ କେହି ଦେଇନାହାନ୍ତି, କେହି ବ୍ୟାକ୍ଅପ୍ ଦେଇନାହାନ୍ତି। ନିଜେ ମାଟି ଖୋଳିଛି, ନିଜର ପରିଚୟ ନିଜେ ସୃଷ୍ଟି କରିଛି, ଯେଉଁଥିରେ ମୁଁ ବିଶ୍ୱାସ କରେ। କାରଣ ଦେଖନ୍ତୁ, ଗୋଟେ ଜିନିଷ ମୋର ଦୁଃଖ, ଯେମିତି ବଡ଼ ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ ବା ଗାୟକ ହୁଅନ୍ତୁ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ତାଙ୍କ ପିଲାମାନେ କ'ଣ ସୃଷ୍ଟି କରିପାରିଲେ? ତାଙ୍କରି ଭଳିଆ ନା ନା କାହିଁ କରିପାରିଲେନି? ବିକଜ୍ ଅଫ୍ ଦ ବ୍ୟାକ୍ଅପ୍। କରେକ୍ଟ, ଆମେ ୟାଙ୍କର ସନ୍ତାନ, ଏତେ ବଡ଼ ଲୋକ ଆମ ପଛରେ ଅଛନ୍ତି, ବୁଝିପାରୁଛନ୍ତି? କିନ୍ତୁ ତାଙ୍କ ବାପା କେତେ କଷ୍ଟ କରିକି ଉଠିଥିଲେ, ନିଜ ଗୋଡ଼ରେ ନିଜ ମାଟି ତେଡ଼ିଥିଲେ, ତେଣୁ ସେ ସେତିକି ଉପରକୁ ଯାଇପାରିଲେ। ଆପଣ ଯେଉଁମାନେ ପଇସାବାଲା ଘରର ପିଲାମାନେ, ତାଙ୍କ ବାପା ବହୁତ ପରିଶ୍ରମ କରି ପଇସା ରୋଜଗାର କରିଛନ୍ତି, କିନ୍ତୁ ସେମାନେ ଯେତେବେଳେ ଜନ୍ମ ହେଲେ ଦେ ବର୍ନ ଇନ୍ ଗୋଲ୍ଡେନ୍ ସ୍ପୁନ୍, ସେମାନେ ଜାଣିପାରିଲେନି ହ୍ୱାଟ୍ ଇଜ୍ ଷ୍ଟ୍ରଗଲ୍। ତେଣୁ ସେମାନେ ସେତିକି ଉପରକୁ ଯିବା ବହୁତ ରେୟାର୍, ବହୁତ କଷ୍ଟ ମଧ୍ୟ। ତେଣୁ ବ୍ୟାକ୍ଅପ୍ ମୁଁ ନ ପାଇଛି, ସେଥିପାଇଁକି ମୁଁ ବହୁତ ଆନନ୍ଦିତ। ମୋର ଏକମାତ୍ର ବ୍ୟାକ୍ଅପ୍ ମହାପ୍ରଭୁ। ନିଜର ପ୍ରଚେଷ୍ଟା, ନିଜର ସାଧନା, ନିଜର ଭକ୍ତି, ବିଶ୍ୱାସ ଆପଣଙ୍କୁ ସଫଳତା, ସେଇଟା ସେଇଟା ନିହାତି ନିହାତି। ନିଜେ ନମଲେ ସ୍ୱର୍ଗ ଦେଖିବନି, ଆମ ପୂର୍ବପୁରୁଷ କହିଛନ୍ତି, ସ୍ୱର୍ଗ ଦେଖିବା ପାଇଁ ନିଜର ମୃତ୍ୟୁ ଅବଶ୍ୟମ୍ଭାବୀ, ଅବଶ୍ୟମ୍ଭାବୀ, ୟୁ ମଷ୍ଟ ହାଭ୍ ଟୁ ଡାଇ ଟୁ ସି ଦ ହେଭେନ୍। ବହୁତ ବଢ଼ିଆ। ଆପଣଙ୍କର ଏମିତି ଜୀବନରେ ଅନେକ କଥା ତ ଆମେ ଆପଣଙ୍କ ଅନେକ ଇଣ୍ଟରଭ୍ୟୁରେ ଆପଣ କହିଛନ୍ତି, ତ ଏମିତି କିଛି କଥା ଆପଣଙ୍କ ଭିତରେ ଅଛି ଯେଉଁଟା ଅକୁହା କଥା ଆପଣଙ୍କ ପାଇଁ, ଯେଉଁଟା ଆପଣଙ୍କୁ ରିକ୍ୱେଷ୍ଟ କରାଯାଉ ଯଦି କହିବେ ଭଲ ନାହିଁ ବି ଯଦି ଅକୁହା କଥା ହିଁ ରହିଯିବ? ଆପଣ ଅକୁହା ଯେତେବେଳେ କହିଲେ ତାକୁ ଆଉ କୁହା କାହିଁ କରାଉଛନ୍ତି, ସେ ଅକୁହା ଅକୁହାରେ ଥାଉ ଆଜ୍ଞା। ତେଣୁ କିଛି ତ ନିଜର ପ୍ରାଇଭେସି ଅଛି, ତେଣୁ ମୋତେ ଟିଭି ଚ୍ୟାନେଲ ମାନଙ୍କରେ ପ୍ରଶ୍ନ କରିଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଆପଣଙ୍କର ଅନୁଭୂତି, ମୁଁ କହିଲି ଅନୁଭୂତି ହୁଏତ ବାଣ୍ଟିଲେ ଅନ୍ୟମାନଙ୍କର ବିଶ୍ୱାସ ବଢ଼ିପାରେ, ତେବେ ମହାପ୍ରଭୁଙ୍କ ସମ୍ବନ୍ଧରେ ମୋର ଅନୁଭୂତି ମୁଁ ଏଇଥିପାଇଁ କହିବାକୁ ଚାହେଁନି, ଏହା ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ
ଏବଂ ଅନୁଭୂତି କହିଲେ ଅନୁଭୂତି ହୁଏନି। ଆଉ ମହାପ୍ରଭୁଙ୍କୁ ବିଷୟରେ ମୁଁ କହିଲେ ଲୋକଙ୍କର ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ବଢ଼ିବ, ଏଇଟା ଏକବାରେ ସମ୍ପୂର୍ଣ୍ଣ ଭୁଲ। ସିଏ ନିଜେ ହିଁ ଜଣେ ମାନେ ତାଙ୍କଠୁ ବଡ଼ ବିଶ୍ୱାସ ଆଉ କ'ଣ ଅଛି? ତମେ ବିଶ୍ୱାସ କଲେ ସିଏ ଅଛନ୍ତି, ସିଏ ବିଶ୍ୱାସ ନକଲେ ସିଏ ଅଛନ୍ତି। ସିଏ ବିଶ୍ୱାସର ବହୁ ଉର୍ଦ୍ଧ୍ୱରେ, ବହୁ ଉର୍ଦ୍ଧ୍ୱରେ। ତେଣୁ ଲୋକମାନେ ତାଙ୍କୁ ଏମିତିକି ଆପଣ ଗୋଟେ ଗରିବଠୁ ନେଇ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନରେ ମହାପ୍ରଭୁଙ୍କର ଅନୁଭୂତି ଅଛି। ଆଉ ଦୁଇଟି ପ୍ରଶ୍ନ ପରେ ଆମେ ଆପଣଙ୍କଠୁ ବିରତି ନେବୁ। ଆପଣ କେଉଁ ମାନେ ଆପଣ ଜଣେ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ, ଆପଣଙ୍କ ମତରେ ଜଣେ ଆଇଡଲ୍ ସଙ୍ଗୀତ ନିର୍ଦ୍ଦେଶକ ଯିଏକି ଆପଣଙ୍କୁ ବହୁତ ଖୋରାକ ଯୋଗାଏ, ତାଙ୍କର ଚିନ୍ତାଧାରା କିମ୍ବା ତାଙ୍କର ଶୈଳୀ? ମୁଁ ବାଳକୃଷ୍ଣ ଦାସଙ୍କଠୁ ମଧ୍ୟ ଶିଖିଛି, ଏବଂ ସିଏ ସମୟର ଯେଉଁ ସ୍ୱର କରିବାର ଧାରା, ଯେଉଁଟାକି ଆପଣ କହିପାରନ୍ତି ଯେ ଜ୍ଞାନସମ୍ମତ ହଉ ବା ବିଜ୍ଞାନସମ୍ମତ ହଉ, ଯେମିତି ଶିଖିଯିବ। ଆକ୍ଚୁଆଲି ସେ କହିଛନ୍ତି ଯେତେବେଳେ ସ୍ୱର କରିବୁ, ଦୀର୍ଘ ଇ ହର୍ଷ ଇ ଏଇ ଯେଉଁଗୁଡ଼ା ଆମର ଅଛି, ଦୀର୍ଘ ଇରେ ସ୍ୱର ଦୀର୍ଘ ସମୟ ରହିବ, ହର୍ଷ ଇରେ ସ୍ୱର ସେତିକି ସମୟ ରହିବ ନାହିଁ। ତେଣୁ ବର୍ତ୍ତମାନ ତ ଗୀତିକାରମାନେ ଜାଣିନାହାନ୍ତି ଯେ କବି ଯଦି ଲେଖିବେ ତାହେଲେ କବିଟା ଦୀର୍ଘ କି ହର୍ଷି। ତେଣୁ ସେ କି ସଙ୍ଗୀତ ନିର୍ଦ୍ଦେଶକ ହୁଏତ କିଏ ଜାଣିଛନ୍ତି, କେତେ ଦୂର ଜାଣିଛନ୍ତି ମୁଁ କହିପାରିବିନି, କାହା ବିଷୟରେ ମୋର କୌଣସି ଜ୍ଞାନ ଅଭିଜ୍ଞତା ନାହିଁ। ତେଣୁ ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ସ୍ୱର କଲାବେଳେ ଯେ ଏଇଟା ଦୀର୍ଘ ଏଇଠି ଏଇ ଶବ୍ଦରେ ଲାଗିବ ନା ଲାଗିବ ନାହିଁ, ନା ହର୍ଷେଇ ଲାଗିବ, ଏଇଟା ପ୍ରଥମେ ବୁଝିବା ଦରକାର, ତାହେଲେ ସେ ସ୍ୱର କରିବେ। ସାହିତ୍ୟର ଜ୍ଞାନ ମଧ୍ୟ ନିହାତି ରହିବ। ଆଚ୍ଛା, ଇଏ ହେଲା ଗୋଟିଏ କଥା। ଆଉ ଏ ପଦ୍ଧତିରେ ମଧ୍ୟ ସ୍ୱର ହେଉନାହିଁ, ତାର କାରଣ ଆଗେ ଗୀତ ଲେଖା ହଉଥିଲା ତାପରେ ସ୍ୱର ହଉଥିଲା, ଏବେ ସ୍ୱର ହଉଛି ତାପରେ ଗୀତ ଲେଖା ହଉଛି। କୋଉଟା ଠିକ ବୋଲି ଆପଣ ଭାବୁଛନ୍ତି? ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ାରୁ ଅଣ୍ଡା, ସେଇଟା ଯୋଉଟା ଠିକ ସେଇଟା ଠିକ, ମୁଁ ସେ ବିଷୟରେ କିଛି ମତାମତ ଦେବିନି। ତେଣୁ ଦୁଇ ପ୍ରକାର ସବୁ ଠିକ ଅଛି, ଚାଲିଛି, ଦୁଇ ପ୍ରକାର ବି ଚାଲୁ, କିନ୍ତୁ ବେଶୀ ଭାଗ ଚାଲିଛି ଆଗେ ସ୍ୱର ପରେ ଲେଖା, ଭାବକୁ ନେଇକି ସ୍ୱର ହଉଥିଲା, ତେଣୁ ଏବେ ସ୍ୱର ଅନୁସାରେ ଭାବକୁ ପକାଯାଉଛି। ଯାହା ହଉ ଠିକ ଅଛି, ତେଣୁ ଆପଣ ଯେଉଁ କହିଲେ ମୋର ଓଡ଼ିଆ ସଙ୍ଗୀତ ଜଗତରେ ଯଦି ମୋର ଆଇଡଲ୍ ବୋଲି କହିବେ, ଅକ୍ଷୟ ମହାନ୍ତି ମୋର ଆଇଡଲ୍, ସେ ସ୍ୱର କରିବାରେ ହଉ, ଗାଇବାରେ ହଉ, ଲେଖିବାରେ ହଉ। ତାର କାରଣ ମୁଁ ଗୋଟିଏ ଶିଳ୍ପୀଙ୍କ ପାଖରେ ଦେଖିଲି ଓଡ଼ିଶାରେ ଭର୍ସାଟିଲିଟି ବା ବିବିଧତା ଅଛି। ସିଏ ଭୀମା ବହିର ଭଜନ ଗାଇଛନ୍ତି, କାଞ୍ଚି ଅଭିଯାନ ଗାଇଛନ୍ତି ପାର୍ଥ ସାରଥୀ ମହାପାତ୍ରଙ୍କର, ପ୍ରଥମେ ଏଲ୍ ପି ରେକର୍ଡ଼, ପ୍ରଥମ ଓଡ଼ିଶା ଓଡ଼ିଆରେ ଏଲ୍ ପି ରେକର୍ଡ଼ ଅକ୍ଷୟ ମହାନ୍ତି, ଏବଂ ସବୁଠୁ ଚାଲୁ ଗୀତ ପ୍ରେମିକାର ବାରିଆଡ଼ି ଭାଇଡ଼ଙ୍କ ବଣି ତା ବି ଯାଇଛନ୍ତି, ସ୍ମୃତି ତୁମେ ଶ୍ରବଣ ରେତ୍ରୀ ଭଳିଆ ଗୀତ ଗାଇଛନ୍ତି। ସବୁ ବର୍ଗଙ୍କ ପାଇଁ ଏବଂ ସବୁ ବର୍ଗ ନୁହଁ, ସବୁ ଓଡ଼ିଶାର, ଓଡ଼ିଶା ମାଟିର ସବୁ ଦିଗକୁ ସିଏ ସ୍ପର୍ଶ କରିଛନ୍ତି। ଆଜି ଆଜି ମହାନଦୀ ପାଣି ବନ୍ଦ ହେଇଗଲା, ଓଡ଼ିଶାରେ ଚିତ୍କାର କରୁଛନ୍ତି, ମହାନଦୀ ଉପରେ ସିଏ ଗୀତ କରିଛନ୍ତି ପ୍ରଥମେ, ତାର ପୁଣି ଭୌଗୋଳିକ ଦିଗ ଦେଇକି କେଉଁ କେଉଁ ବାଟ ମହାନଦୀ ପ୍ରବାହିତ ହୋଇଛି ଓଡ଼ିଶାରେ, ସେଇଠି ସେଇ ଅଞ୍ଚଳର ଲୋକଙ୍କ ଭାଷା କ'ଣ, ଦିସ୍ ଆର୍ ଅଲ୍ ରିସର୍ଚ୍ଚ ୱାର୍କ, ଏଥିପାଇଁ ଗବେଷଣା ଦରକାର। ଏଥିରେ ରକୁ ର ପକେଇ ଗୀତ ଲେଖା ହୁଏ ନାହିଁ, କି ଗକୁ ଗ ପକେଇ ଗୀତ ଲେଖା ହୁଏ ନାହିଁ। ତେଣୁ ଓଡ଼ିଶାର ମାଟି ପାଣି ପବନକୁ ନେଇକିରି ସବୁ ଦିଗକୁ ନେଇକିରି ସେ ଗୀତ ତିଆରି କରିଛନ୍ତି, ସବୁ ପ୍ରକାର ଗୀତ ଗାଇଛନ୍ତି, ଗାଇକିରି ସଫଳତା ପାଇଛନ୍ତି। ତେଣୁ ଯଦି ଆପଣ କହିବେ ହି ଇଜ୍ ଓନ୍ଲି ଏ କମ୍ପ୍ଲିଟ୍ ମ୍ୟୁଜିସିଆନ୍ ଅଫ୍ ଓଡ଼ିଶା ଇଣ୍ଡଷ୍ଟ୍ରି, ଆଉ ଆପଣ କମ୍ପ୍ଲିଟ୍ କାହାକୁ ପାଇବେ ନାହିଁ, ଆଇ କ୍ୟାନ୍ ଗ୍ୟାରେଣ୍ଟି ଅପନ୍, ସେ ଗ୍ୟାରେଣ୍ଟି ମୁଁ ଦେବି, ଆଉ ଆପଣ କାହାଠୁ ପାଇବେ। ତେଣୁ ସେ ମାଇଡଲ ରିଏଲି। ଜଣେ ଦାର୍ଶନିକ କହିଥିଲେ, ଇଂଲିଶ ଦାର୍ଶନିକ କହିଥିଲେ, ମନି ଆଣ୍ଡ ପାୱାର କ୍ୟାନ୍ ମେକ୍ ଏ ପର୍ସନ୍ ବିଙ୍ଗ ସିଭିଲାଇଜ୍ଡ,
ପ୍ରକୃତରେ ଗୋଟେ ବ୍ୟକ୍ତିଟି ମରିଯାଏ କିନ୍ତୁ ତାର ବ୍ୟକ୍ତିତ୍ୱ ତାକୁ କରି ରଖେ ଚିର ବନ୍ଦନୀୟ, ଚିର ଅମର, ଚିରସ୍ମରଣୀୟ। ତେଣୁ ଆପଣଙ୍କର ଆଜିର ଯେଉଁ ଅମୃତ ଭାଷା ଆମକୁ ଦେଲେ ଏ ଅମୃତ କଳାକାର ମଞ୍ଚରେ ଆସି ଉପଦେଶକୁ ନେଇକି ବଢ଼ିବୁ, ବହୁତ କିଛି କଥା ଆମେ ଜାଣିପାରିଲୁ ଆପଣଙ୍କର, କିଛି କଥାରୁ ଅନେକ କଥା ଜାଣି ହେଉଛି। ଆପଣ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ। ମୁଁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆଉ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ ଓଡ଼ିଶାକୁ ଏମିତି ଅନେକ ଅମରେନ୍ଦ୍ରନାଥ ମହାନ୍ତି ଭେଟି ଦିଅନ୍ତୁ ଓଡ଼ିଶାର ସଙ୍ଗୀତ ଜଗତକୁ ଉଠାଇବା ପାଇଁ। ମୁଁ କହିବି ବହୁତ ଅକ୍ଷୟ ମହାନ୍ତି ଦିଅନ୍ତୁ, ଅମରେନ୍ଦ୍ର ମହାନ୍ତି ନୁହଁ, ଆହୁରି ଭଲ ହବ, ଆହୁରି ବଢ଼ିଆ କଥା। ଭାଇ ଆପଣଙ୍କ ପ୍ରଶଂସା ଗାନ ନୁହେଁ ଯେମିତି, ଏହା ହିଁ ହକିକତ। ଆଉ ସେଇ ପ୍ରଶଂସାକୁ ଆମେ ପ୍ରଶଂସା ପତ୍ରରେ ଲେଖିଛୁ, ଗ୍ରହଣ କରିବେ। ଆଉ ଆମେ ସେହି ଅକ୍ଷୟ ମହାନ୍ତିଙ୍କ ଭଳିଆ କଳାକାର ଆଉ ଅମରନାଥ ମହାନ୍ତିଙ୍କ ଭଳିଆ ଅମୃତ କଳାକାରକୁ ବଧେଇ ଜଣାଇକି ଆଜି ଧନ୍ୟବାଦ ଧନ୍ୟବାଦ।